କାଲିର ଦାଦନ ଆଜି ପାଲଟି ଯାଇଛନ୍ତି ଜଣେ ଉତ୍ତମ ଉଦ୍ୟୋଗୀ। ଦିନ ଥିଲା ଯାହାର ମାସକୁ ଦରମା ମାତ୍ର 150 ଟଙ୍କା ଥିଲା। ସେ ବ୍ୟକ୍ତି ଆଜି 1,50,00,000 ଟଙ୍କାରେ ନିଜ ଗାଁରେ ବସାଇଛନ୍ତି କପଡ଼ା। ଗଞ୍ଜାମ ଜିଲ୍ଲା ବାଳକୃଷ୍ଣପୁରର ଏ ହେଉଛନ୍ତି ଶିଶିର ଗୌଡ଼। ଶିଶିରଙ୍କୁ ଯେତେବେଳେ 19-20 ବର୍ଷ ହୋଇଥାଏ ସେତେବେଳେ 10ମରେ ପାଠ ଭଲ ନ ପଢ଼ିବାରୁ ବମ୍ବେ ଚାଲି ଯାଇଥିଲେ। ଶିଶିରଙ୍କୁ ଯେତେବେଳେ 19-20 ବର୍ଷ ହୋଇଥାଏ ସେତେବେଳେ 10ମରେ ପାଠ ଭଲ ନ ପଢ଼ିବାରୁ ବମ୍ବେ ଚାଲି ଯାଇଥିଲେ ଦାଦନ ଖଟିବାକୁ। ଆଉ ସେତେବେଳେ ତାଙ୍କର ମାସକୁ ଦରମା ମାତ୍ର 150 ଟଙ୍କା ଥିଲା। ଦୀର୍ଘ 30 ବର୍ଷ କାମ କରି ବମ୍ବେର କପଡ଼ା କାରଖାନାରେ ସେ ଜଣେ ଭଲ ଡିଜାଇନର ହୋଇ ମାସକୁ 70,000 ଟଙ୍କାର ଦରମା ପାଇଲେ। ଭଲ ଦରମା ମିଳୁଥିଲା, ତଥାପି ଶିଶିର ସେତିକିରେ ବି ସନ୍ତୁଷ୍ଟ ନଥିଲେ। ଏହାରି ଭିତରେ ଗତ 2 ବର୍ଷ ତଳେ କୋଭିଡ୍ର କରୁଣ କାହାଣୀ ସାମ୍ନାକୁ ଆସିଥିଲା। ଆଉ ସେତେବେଳେ ଶିଶିରଙ୍କ ସମ୍ପର୍କୀୟ ଜ୍ୱାଇଁଙ୍କ ଚାକିରି ମଧ୍ୟ ଚାଲିଯାଇଥିଲା। ଶିଶିର ଏବଂ ତାଙ୍କର 2 ଜଣ ସମ୍ପର୍କୀୟ ମିଶି ଆଲୋଚନା କଲେ ନିଜେ ଗୋଟିଏ କପଡ଼ା କାରଖାନା କରିବେ, ନିଜେ ଉଦ୍ୟୋଗୀ ବନିବା ସହ ଦାଦନ ଖଟୁଥିବା କିଛି ନିଜ ଅଞ୍ଚଳବାସୀଙ୍କୁ ରୋଜଗାର ଦେଇପାରିବେ। ଏସବୁ ଯୋଜନା ପରେ ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ମଧ୍ୟ ସହିବାକୁ ପଡ଼ିଛି। ଟଙ୍କାର ଅଭାବ ସହ ନାନା ସମସ୍ୟା ସାମ୍ନା କରିବା ଭିତରେ ୟୁନିୟନ ବ୍ୟାଙ୍କ ତରଫରୁ ଲୋନ୍ ଆଣି ନିଜ ଗାଁ ଭିଟାମାଟିରେ ଠିଆ କରିଛନ୍ତି ଏହି କପଡ଼ା କାରଖାନା। ଆଗକୁ ଆହୁରି ମେସିନ୍ ଲଗାଇ କାରଖାନାକୁ ବଢ଼ାଇବାକୁ ଯୋଜନା ବି ରଖିଛନ୍ତି। ବର୍ତ୍ତମାନ ଏହି କପଡ଼ା କାରଖାନାରେ 16 ଜଣ ଶ୍ରମିକ କାମ କରୁଛନ୍ତି। ଅନ୍ୟ ରାଜ୍ୟରୁ ଆମଦାନୀ କରି ଅନ୍ୟ ରାଜ୍ୟକୁ କପଡ଼ା ରପ୍ତାନୀ କରୁଛନ୍ତି। ପୁରା କାରଖାନା 24 ଘଣ୍ଟା ଚାଲୁଛି। ଶ୍ରମିକମାନଙ୍କ କହିବା କଥା, ଆମେ ସୁରତ କିମ୍ବା ମୁମ୍ବାଇରେ ଯେତିକି ପାରିଶ୍ରମିକ ପାଉଥିଲୁ ଏଠି ଟିକେ କମ୍, କିନ୍ତୁ ନିଜ ଅଞ୍ଚଳ ନିଜ ଘରେ ରହି କାମ କରିବା ବେଶ୍ ଖୁସି ଦେଉଛି। ଆଗକୁ ଯଦି ରାଜ୍ୟ ସରକାର ଆଉ ଟିକେ ସହାୟତାର ହାତ ବଢ଼ାଇ ଦିଅନ୍ତେ ତେବେ ଏ ଚେଷ୍ଟା ଆଉ ଟିକେ ଆଗକୁ ଯାଇପାରନ୍ତା। ସେପଟେ ଶିଶିରଙ୍କ ଏଭଳି ସାହସ ପରିଶ୍ରମରେ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ।